ଆଚ୍ଛା, ଟିକେ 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 ଟିକେ, ନାଁଟା କ'ଣ? ଆପଣଙ୍କ ନାଁଟା କ'ଣ? ମିଠି ହାଁସଦା। ଆଚ୍ଛା ମିଠି, ଏ ବର୍ଷ କ'ଣ ବାହାଘର ହେବା କଥା, ଏଇ ସିଜନରେ ହେବା କଥା, କ'ଣ ପାଇଁ ବାହାଘର ହେଇପାରିଲାନି? କ'ଣ କିଛି ବୁଝି ହେଲାନି। ପୁଅ ବାଲା ମତେ ଦେଖତେ ଆସିଥିଲେ ସତ। ହଉ। ହେଲେ ମୁଁ ଆଳୁ ପୁରୀ, ଏମିତି ଆଳୁ ଦମକା ଖାଇଥିନି ଏଇଟା କିଏ? ଶିବରାତ୍ରି। ଶିବରାତ୍ରି ପରଦିନର ଘଟଣା? ଆଜ୍ଞା, ହଁ। ଆଚ୍ଛା, ତାପରେ? ସେ ଜୁହାର ହେଇତେ କ'ଣ ନା ମତେ ବହୁତ ପାଡ଼ ଲାଗିଲା, ମୁଁ ସମ୍ଭାଳି ପାରିଲିନି। ମାନେ କେମିତି ପାଡ଼ିଦେଲ? ଏଟା ଜୋରରେ ପାଡ଼ିଲ, ଢଙ୍କି ପାଡ଼ିଲ ନା ହଁ। ଧୀରେ? ବହୁତ ଜୋରେ ପାରିଲି। ବହୁତ ଜୋରେ ପୁରା ଢ ମାରିକି ପାରିଲି। ଆଚ୍ଛା, ତାପରେ ବୁଢ଼ା ବୁଢ଼ୀ କ'ଣ କଲେ? ରହିଲେ ନା ସେ ଉଠି ଉଠାଇକି ପଳେଇଲେ? ସେମାନେ ମୋ ଉପରେ ରାଗିକି ଉଠିକି ପଳେଇ ଗଲେ। ଆଉ ମୁଁ ଭାବିନି ସେ ସରବତ, ବୁଢା ବୁଢୀ ତ ପଳେଇ ଗଲେ। ସେ ସରବତ ମୁଁ କିସ କରିମି? କିସ କରିମି? ହଉ। ମୁଁ ତାପରେ? ନିଜେ ଢକ ଢକ ପିଇଦେଲି। ସରବତ ସବୁ ପିଇଦେଲେ? ଆଜ୍ଞା, ପିଇଦେଲି ପୁରା ସବୁ। ଦେଇକି ତାପରେ ସରବତ ପିଇକି? ମୋ ବାପା ମା ବହୁତ ରାଗିଲେ ମୋ ଉପରେ। ବହୁତ ରାଗିଲେ। ଆଉ ମୁଁ ଘରେ ମୁଁ ଚିନ୍ତା କଲି, ବହୁତ ଚିନ୍ତା କଲି ଯେ ମୁଁ କ'ଣ କରିବି। ମତେ ବହୁତ ଚିନ୍ତା ଲାଗିଲା। ଦେହ ସେ ଡାକ୍ତର ବାବୁ ପଳେଇ ଗଲେ, ମୁଁ ତାର ବହୁତ ସୁନ୍ଦର ସ୍ତ୍ରୀ ହେଇଥାନ୍ତି। ଦେହ ମୁଁ କ'ଣ କରିବି ଏବେ? ବେକାର ତାପରେ ଗଲା ନାଇଁ କି? ବେକାର ହେଇଗଲା, ପୁରାପୁରି ପଚା ଦମ ହେଇଗଲା। ହଁ ଏବେ ମତେ ତ ପୁଅ ଦେଖିତେ ଆସୁନାହାନ୍ତି। ମାନେ ହୁଡ୍ରି ଗଲେ ନା କ'ଣ? ହଁ, ପୁରା ଉଡ୍ରି ଗଲେ, ଆଉ ଆସୁନାହାନ୍ତି। ଇସ୍। ପୁରା ସେଇ ବର୍ଷଠୁ ମୁଁ ଏମିତି ହିଁ ଅଛି। ପୁରା ପାଞ୍ଚିଆ ହେଲା ତାର ଜୀବନଟା। ହଁ। ହେଁ? ପୁରା ପାଞ୍ଚିଆ ହେଇଗଲା। ଆଚ୍ଛା, ହଉ। କଣ ଧନ୍ୟବାଦ। ତାହେଲେ ଏଥର ଆଉ ପାଡ଼ାପଡ଼ି କରିବେନି, ହେଲା? ଆଜ୍ଞା। ହଁ, ଏଥର ଆସିଲେ ପାଡ଼ାପଡ଼ି କରିବେନି, ସେ ପୁରୀ ଆଳୁଦମ ଖାଇବେନି, ଶିବରାତ୍ରି ବାସି ଦିନ જ્યારે ଖାଉଛନ୍ତି ସେଟା ଖାଇବେନି। ଆଜ୍ଞା। ହେଲା, ଠିକ୍ ଅଛି। ଆଜ୍ଞା, ରହିଲି। ହଁ। Thank you. ହଁ।